ଆଉ ଦେଖନ୍ତୁ ଏଇଟା ହଉଛି କାଠମାଣ୍ଡୁର ସହର, ବହୁତ ବଡ଼ ସହର ଅଛି। ଅରସ ଏସି ଏୟାର ବସ୍ ଲେଖା ହେଇଛି କାଠମାଣ୍ଡୁ ଜନକପୁର ତିନିକି କାରିଆ ଖଜୁରୀ। ଆଜି ବିଷୟ ସବୁ ଆମର ଟୋକନ ସିଷ୍ଟମ ରିଚାର୍ଜ ଚାଲିଛି। ଏହା ହେଉଛି ଧର୍ମଶାଳାର ଭିତର ଭାଗର ଦୃଶ୍ୟ, ଦେଖନ୍ତୁ ପାଖାପାଖି ଏଠି 300-400 ରୁମ। ଜାନକୀ ମନ୍ଦିରରୁ କାଠମାଣ୍ଡୁ ଯିବା ପାଇଁ ଆମର ଏମିତି ଇ ରିକ୍ସା ସବୁ ରହିଛି, ଆପଣଙ୍କୁ ନେପାଳୀ ଟଙ୍କାରେ 20 ଟଙ୍କା ଲାଗିବ। ଆଉ ଏମିତି ସବୁ ରହିଛି, ସବୁ ଇ ରିକ୍ସା ସବୁ ରହିଛି। ଆଉ ତାଙ୍କୁ କହିବା ବେଳେ ସେମାନେ ତୁମକୁ ବସେଇକିରି ଆମର କାଠମାଣ୍ଡୁ ଯିବାର ବସ୍ ପାଖକୁ ନେଇଦେବେ। ଜନକପୁର ମନ୍ଦିରରୁ ମୋତେ ଇ ରିକ୍ସାବାଲା 20 ଟଙ୍କା ନେଇକିରି ମୋତେ ଏଇ ଛକ ପର୍ଯ୍ୟନ୍ତ ଆଣିଦେଲା। ଆଉ ଏଇ ଯେଉଁ ଛକ ଦେଖୁଛ, ଏଇ ଛକରୁ ଏଇ ସାଇଡ଼ରେ ଆମର ଅଛି ସବୁ ଟିକେଟ୍ କାଉଣ୍ଟର। ଆମର ଯେମିତି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟିକେଟ୍ କାଉଣ୍ଟର ଥାଏ, ଠିକ୍ ସେଇ ସାଇଡ଼୍ରେ ସବୁ ଟିକେଟ୍ କାଉଣ୍ଟର ଅଛି। ଆଉ ଏଇ ଟିକେଟ୍ କାଉଣ୍ଟରରେ ମୁଁ ଟିକେଟ୍ କାଟିଲି, ମୋତେ ଟିକେଟ୍ଟା ପଡ଼ିଲା 1300 ଟଙ୍କା ନେପାଳୀ ମୁଦ୍ରାରେ। ଆଉ ଏହାର ଆମର ଇଣ୍ଡିଆନ୍ରେ ହେଉଛି ପାଖାପାଖି 750 ଟଙ୍କା ସମଥିଙ୍ଗ ଆସୁଛି ଆମର ଇଣ୍ଡିଆନ୍ରେ ଟିକେଟ୍। ଅରସ ଏସି ଏୟାର ବସ୍ ଲେଖା ହେଇଛି କାଠମାଣ୍ଡୁ ଜନକପୁର ତିନିକି କାରିଆ ଖଜୁରୀ। ଆଉ ମୋତେ ଏଇଟା 1300 ଟଙ୍କା ପଡ଼ିଲା, ଆମର ଇଣ୍ଡିଆନ୍ରେ ଏଇଟା 850 ସମଥିଙ୍ଗ ଆସିବ। ଆଉ ଏଇଟା ଆମର 350-350 କିଲୋମିଟର ଦେଇକି ଯିବ, ପହଞ୍ଚିବ ଆମର କାଠମାଣ୍ଡୁକୁ। ବର୍ତ୍ତମାନ ଅଛି ମୋର ପାଖରେ ନେପାଳର ଖବରକାଗଜ, ଏଠି ଆମର ବାଲେଶ୍ୱରର ଯେଉଁ ଆକ୍ସିଡେଣ୍ଟ ହେଇଛି ସେ ବିଷୟରେ ଦେଇଛି। ଏଇଟା ପଢ଼ିକି ମୋତେ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ ବର୍ତ୍ତମାନ ବସ୍ ସବୁ ଆସିକି ଲାଗିଗଲାଣି, ଆଉ ଏଇଟା 5:30 ନେପାଳୀ ଟାଇମ୍ର 5:30 ବସ୍ ସବୁ ଲାଗିବ। ଆଉ କାଲି ସକାଳେ 7:30-7:30 ଆମର କାଠମାଣ୍ଡୁରେ ବସ୍ ପହଞ୍ଚିବ। ଚାଲନ୍ତୁ ବସ୍ ଭିତରକୁ ଯିବା। ଏ ବାଳ କେତେ ଭାରି ଲାଗୁଛି ବ୍ୟାଗ୍ଟା, ନମସ୍କାର କରୁଛି ଇଏ କିଏ ଗୁଡ଼ିଏ ମୋତେ। ଏହା ହେଉଛି ବସ୍ ଭିତର ଦୃଶ୍ୟ, ବର୍ତ୍ତମାନ ଲୋକମାନେ ଆସିନେ, ଲୋକମାନେ ଆସିବେ। ଏମିତି ସବୁ ଫ୍ୟାନ୍ ସବୁ ଲାଗିଛି, ଏସି ସବୁ ଲାଗିଛି, ଆଉ ନୂଆ ବସ୍ଟା ଆମକୁ ମିଳିଛି। ବର୍ତ୍ତମାନ ସବୁ ବସ୍ ଗୁଡ଼ା ଛାଡ଼ିବ ଗୋଟେ ପରେ ଗୋଟେ, ଆଉ ଏଇଟା ଆମର ବସ୍ ଲାଗିଛି। ବର୍ତ୍ତମାନ ଏଇଠି ବସ୍ଟି 10 ମିନିଟ୍ ରହୁଛି ପରିସ୍ରାପ କରିବା ପାଇଁ। ଆଉ ଏଟା ହେଉଛି ଆମର ନେପାଳର ଦେଖ ପେଟ୍ରୋଲ ଟାଙ୍କି ଏମିତି ଥାଏ, ଏଟା ହେଉଛି ନେପାଳର ପେଟ୍ରୋଲ ଟାଙ୍କି। ଆମର ଯେମିତି SV ଇଣ୍ଡିଆନ୍ ଏସବୁ ଥାଏ, ଏଟା କିନ୍ତୁ ନେପାଳୀ ଅଏଲ୍ ନିଗମ ଲିମିଟେଡ଼, ନେପାଳୀ ଅଏଲ୍ ନିଗମ ଲିମିଟେଡ଼, ଏଟା ହେଉଛି ନେପାଳର ପେଟ୍ରୋଲ ପମ୍ପ। ନେପାଳର ଟ୍ରକ୍ ଗୁଡ଼ା ବି ଆମର ଇଣ୍ଡିଆନ୍ ପରି କିଛି ବଡ଼ କଥା ନାହିଁ, ସବୁ ସମାନ, କିନ୍ତୁ କିଛି କିଛି ଜିନିଷ ସବୁ ଅଲଗା ସବୁ ରହିଛି, ଆଉ ନହେଲେ ସବୁ ସମାନ। ଆମର ନେପାଳରେ ଲିଟରଟା 115 ଟଙ୍କା ନେପାଳୀ ରୁପିସ୍, ମାନେ ଆମର ଇଣ୍ଡିଆରେ ପାଖାପାଖି ଏଇଟା ଆମର 97-98 ସମଥିଙ୍ଗ ଆସୁଛି ଆମର ପେଟ୍ରୋଲ ଆଉ ଡିଜେଲ। ଏଇଟା ହେଉଛି ନେପାଳର ପେଟ୍ରୋଲ ପମ୍ପ। ପାଣି ଗୋଟେ ଗୋଟେ ବୋତଲ ସବୁ ଫ୍ରି ସବୁ ତାଙ୍କୁ ଦିଆହେଉଛି ଆମର ବସ୍ରେ ଗଲାବେଳେ, ସମସ୍ତଙ୍କୁ ପାଣି ଗୋଟେ ବୋତଲ ଦିଆହେଇଛି। ବସ୍ ଭିତରେ ଆମର ସାଉଥ ଇଣ୍ଡିଆନ୍ର ସବୁ ଫିଲ୍ମ ଚାଲୁଛି ସବୁ। ଇଏ ହେଉଛି ଆମର ନେପାଳୀ ବସ୍ର କାଠମାଣ୍ଡୁ ଯିବା ରାସ୍ତାରେ ସାଉଥ ଇଣ୍ଡିଆନ୍ର ଫିଲ୍ମ ଚାଲୁଛି। ବର୍ତ୍ତମାନ ବସ୍ଟି ଭାତ ଖାଇବା ପାଇଁ ରହିଛି, ଆମେ ପାଖାପାଖି ନେପାଳର 100 କିଲୋମିଟର କେତେ ପାର କଲୁଣି। ଆଉ ବର୍ତ୍ତମାନ ବସ୍ଟି ଏଇଠି ରଖିଛି 20 ମିନିଟ୍ ପାଇଁ ବସ୍ଟି ରହିବ ଏଠି। ବର୍ତ୍ତମାନ ଟାଇମ୍ ହେଇଛି ନେପାଳ ଟାଇମ୍ରେ ଆମର 9:12, ଆଉ ଆମର ଇଣ୍ଡିଆ ଟାଇମ୍ରେ 8:57। ବର୍ତ୍ତମାନ ମୁଁ ଲୋକେସନ ଦେଖନ୍ତୁ, ଏଇଟା ଲୋକେସନ ଏତିକି ହେଉଛି କାଠମାଣ୍ଡୁକୁ ପହଞ୍ଚିବା ପାଇଁ ଆମକୁ ପାଖାପାଖି ଆଉ ସମୟ ଲାଗିବ। ବର୍ତ୍ତମାନ ସମସ୍ତେ ଖାନାପିନା କରିସାରିଲେ, ମୁଁ 3 ଅଣ୍ଡା ଖାଇଲି, ମୋତେ ନେପାଳୀରେ 75 ଟଙ୍କା ପଡ଼ିଲା। ଏହାର ମତଲବ ମୋତେ ପାଖାପାଖି 40 ଟଙ୍କା ସମଥିଙ୍ଗ ଆସିଲା ଆମର ନେପାଳୀରେ। ଆଉ ବର୍ତ୍ତମାନ ବସ୍ରେ ଚଢ଼ବା। ଦେଖ ନେପାଳରେ ଆଜି ବିଷୟ ସବୁ ଆମର ଟୋକନ ସିଷ୍ଟମ ବା ରିଚାର୍ଜ ଚାଲିଛି। ଆମର ଯେମିତି 2016 ଆଗରୁ ଜିଓ ଆସିବା ପୂର୍ବରୁ ଏମିତି ସବୁ ଟୋକନ ବାଲା ସିଷ୍ଟମ ରିଚାର୍ଜ ଥିଲା, ଏବେ ବି ସବୁ ସେଇ ସିଷ୍ଟମ ସବୁ ଚାଲିଛି ନେପାଳରେ। ବର୍ତ୍ତମାନ
ବସ୍ଟି ଆମର ପହଞ୍ଚିଗଲା କାଠମାଣ୍ଡୁରେ। ଆଉ ଏଇଟା ବର୍ତ୍ତମାନ ଓହ୍ଲଉଛି ମୁଇଁ, ଏଇଟା ହେଉଛି କାଠମାଣ୍ଡୁ ସହର। ବର୍ତ୍ତମାନ ଆମେ ଏଇ ବସ୍ରେ ଆସିଲୁ, ଏଇ ବସ୍ଟି ଆମକୁ ଓହ୍ଲେଇ ଦେଲା। ଆଉ ବର୍ତ୍ତମାନ ମୋତେ ଯିବାର ଅଛି ଧର୍ମଶାଳା। ଧର୍ମଶାଳା ପଚାରିଲି ବେଳେ ତମେ ଏଠି ବାଟରେ କାହାକୁ ଗୋଟେ ପଚାରିଦେବ, ପୋଲିସ ଫୋଲିସ ମାନଙ୍କୁ ସେମାନେ କହିଦେବେ ଧର୍ମଶାଳା କେନ୍ ପଟେ ଅଛି। ବର୍ତ୍ତମାନ ମୁଁ ଏଟା କାଠମାଣ୍ଡୁର ଟାଉନ୍ ଭିତରେ ଅଛି। ଆଉ ମୋତେ ଧର୍ମଶାଳାରେ ଗୋଟେ ଆମର ଲଜ୍ ସବୁ ରହିଛି କମ୍ ଶସ୍ତା ବାଲାର, ସେଠି ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଏଇଟା ହେଉଛି କାଠମାଣ୍ଡୁର ସହର, ବହୁତ ବଡ଼ ସହର ଅଛି। ବସ୍ଟା ଆମକୁ ସେଇ ଜାଗାରେ ରଖିଲା। ଆଉ ସେଇ ସାମ୍ନାରେ ହେଉଛି ଆମର ପଶୁପତିନାଥ ମନ୍ଦିରଟା ଅଛି, ଏଠୁ ଦୂରିଆରୁ ଦେଖାଯାଉଛି ପଶୁପତିନାଥ ମନ୍ଦିରଟା। ସେଇଟା ହେଉଛି ପଶୁପତିନାଥ ମନ୍ଦିରଟା। ଆଉ ନେପାଳର କାଠମାଣ୍ଡୁରେ ଆସିଲେ ଦେଖ କେମିତି ମାନେ ତାର ଗୁଡ଼ା ଏତେ ଏତେ ଛନ୍ଦି ଛନ୍ଦି ବନ୍ଧା ହେଇଛି, ଯଦି କୌଣସି ତାର ଖରାପ ହେଲେ ସେମାନେ ବାଛିବାଟା ବି ମୁସ୍କିଲ। ଏମିତି ସବୁ ତାର ସବୁ ବନ୍ଧା ହେଇଛି ସବୁ ଜାଗାରେ, ସବୁ ଖୁଣ୍ଟରେ। ମୋର ପଛପଟେ ଅଛି କାଠମାଣ୍ଡୁର ନ୍ୟାସନାଲ ହାଇୱେ, ଆଉ ବହୁତ ବସ୍ ସବୁ ଚାର୍ଜ ସବୁ କରୁଛି ସବୁ। ଏହା ହେଉଛି ଭଗବାନ ପଶୁପତିନାଥଙ୍କର ଆମର ଦକ୍ଷିଣ ଦ୍ୱାର କାଠମାଣ୍ଡୁରେ, ଏଟା ପୁରା ଟାଉନ୍ ଭିତରେ ହିଁ ଅଛି ମନ୍ଦିରଟା। ଆଉ ଏହା ହେଉଛି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଦେଖ ଲୋକମାନେ ସବୁ ଯାଉଛନ୍। ଆଉ ଏଟା ହେଉଛି ଏନ୍ଏସ୍ଟା ଆମର କାଠମାଣ୍ଡୁର, ଆଉ ମାନେ ଟାଉନ୍ଟା ବହୁତ ହି ଭିଡ଼ବା ଟାଉନ୍ଟା। ନମସ୍ତେ ଟୁର୍ ସର୍ଭିସ୍ କାଠମାଣ୍ଡୁ ଏସବୁ ଲେଖା ହେଇଛି। ମୋତେ ସେ ଆମର ଧର୍ମଶାଳାଟାକୁ ଖୋଜିବାର ଅଛି। ଆମର କାଠମାଣ୍ଡୁରେ ଗୋଟେ କଥା ଭଲ ଯେ ଏଠି ଲୋକମାନେ ସବୁ ହିନ୍ଦୀ ବୁଝନ୍ତି, ଆମର ଆନ୍ଧ୍ରପ୍ରଦେଶ ପରି ପ୍ରୋବ୍ଲେମ୍ ନାହିଁ। ଆନ୍ଧ୍ରପ୍ରଦେଶ ଲୋକମାନେ ହିନ୍ଦୀ ବୁଝନ୍ କିଛି ନାହିଁ, କିନ୍ତୁ କାଠମାଣ୍ଡୁରେ ସମସ୍ତେ ପ୍ରାୟ ହିନ୍ଦୀ ବୁଝୁଛନ୍, ଏଇଟା ହେଉଛି ଭଲ କଥା। କାଠମାଣ୍ଡୁ ସହର ଦେଖ ବିଲ୍ଡିଂ ଗୁଡ଼ା ଦେଖ କେମିତି ଅଛି ସବୁ, ଏଗୁଡ଼ା ସବୁ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ରହିଛି ଆମର ଓଡ଼ିଶାର ଭୁବନେଶ୍ୱର ଆଉ ରାଉରକେଲା ସାନ ହେଇଯିବ। ୟାଙ୍କର ବରଂ ସହରଟା ବହୁତ ବଡ଼ ଅଛି, ଆମର କଟକ ତ ବି ହଜିଯିବ ୟା କାଠମାଣ୍ଡୁ ସହରରେ। ଅବଶ୍ୟ ମୁଁ ଦିଲ୍ଲୀ ମୁମ୍ବାଇ ସହର ଦେଖିନାହିଁ, କିନ୍ତୁ ରାଉରକେଲା ଆଉ ଭୁବନେଶ୍ୱରରୁ କାଠମାଣ୍ଡୁ ସହରଟା ବହୁତ ବଡ଼ ଅଛି। ଆଉ ଆମର ଯେ ଜାପାନିଜ ଫିଲ୍ମ, ଆମ ନେପାଳୀ ଫିଲ୍ମ କି ଆମର ଥାଇଲାଣ୍ଡ ଫିଲ୍ମର ସେହିପରି ଲାଗୁଛି ମୋତେ, ହାଲକା ଫୁଲକା ଟିକେ ସେହିପରି ଜାଗା ଲାଗୁଛି। ଆଉ ଦେଖ ରାସ୍ତା ସବୁ ସଫା ସୁତୁରା ଅଛି, ଆଉ ଖାସ କରି ଯେଉଁ ତାର ଗୁଡ଼ା ସବୁ ପୁରା ଗୁଡ଼େ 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 ବହୁତ ହେଇଯାଇଛି। ଯେଉଁ ଜାଗାରେ ବସ୍ ରଖିଲା ସେଇ ଜାଗାରୁ 500 meters ଆଗକୁ ଆସିଲା ପରେ ଏଠି ଅଛି ଗୋଶାଳା ଧର୍ମଶାଳା। ଆଉ ଦେଖ କେମିତି ଟ୍ରାଫିକ୍ ସବୁ ଲାଗିଛି ଆମର କାଠମାଣ୍ଡୁରେ, ମୋତେ ରାସ୍ତା ପାର ହେଇକିରି ଆର ପାର ଯିବାର ଅଛି। ଆଉ ଏଇଟା ହେଉଛି ଗୋଶାଳା ଧର୍ମଶାଳା, ଆଉ ଏଠି ରହିଲେ କମ୍ ପଇସାରେ ରହିପାରିବ ବୋଲି ମୁଁ ଭିଡ଼ିଓରେ ଦେଖିଥିଲି। ପଶୁପତି ଗୋଶାଳା ଧର୍ମଶାଳା, ଏଇଟା ହେଉଛି ଗୋଶାଳା ଧର୍ମଶାଳା, ଏଠି ଆମେ ରହିପାରିବୁ ଆରାମସେ ଯାଇକିରି। ଦେଖେ ମୁଁ ଟିକେଟ୍ ଫିକେଟ୍ କ'ଣ ଲାଗୁଛି ବ୍ୟବସ୍ଥା ଲାଗୁଛି ଦେଖବା। ଏଇଟା ହେଉଛି ତାର ଗେଟ୍ ଅଛି, ଆଉ ଏଇ ଗେଟ୍ରେ ପଶିକିରି ଆମକୁ ଟିକେଟ୍ ଫିକେଟ୍ କାଟିବାର ବ୍ୟବସ୍ଥା କରାଇବାକୁ ପଡ଼ିବ। ଏଇଟା ହେଉଛି ଗେଟ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇ ଟିକେଟ୍ କାଟିବା ଆମେ। ଏହା ହେଉଛି ଧର୍ମଶାଳାର ଭିତର ଭାଗର ଦୃଶ୍ୟ, ଦେଖନ୍ତୁ ପାଖାପାଖି ଏଠି 300-400 ରୁମ୍ ସବୁ ରହିଛି। ଆଉ ରୁମ୍ ଗୁଡ଼ା କେତେ କ'ଣ ଚାର୍ଜ ପଡ଼ୁଛି ସେ ବିଷୟରେ ମୁଁ ପଚାରି ନାହିଁ, ମୁଁ ପଚାରିଲେ ଆପଣଙ୍କୁ ମୁଁ ନିହାତି ଜଣାଇବି। ବର୍ତ୍ତମାନ ମୁଁ ଟିକେଟ୍ କାଟିଲି, ପାଖାପାଖି 2 ଘଣ୍ଟା ଧାଡ଼ି ଦେବା ପାଇଁ ପଡ଼ିଲା। ତାପରେ ଏ ଟିକେଟ୍ଟା ମୋତେ ଦେଲେ ସେମାନେ, ଏଠି ଲେଖା ହେଇଛି ଆମର ଥ୍ୟାଙ୍କ ୟୁ ଫର୍ ୟୋର୍ କଣ୍ଟ୍ରିବ୍ୟୁସନ୍ ଏମାଉଣ୍ଟ ଅଫ୍ 1000 ଡୋନେଟ୍, ୟୋର୍ ଡୋନେଟ୍ ହେଲ୍ପ ୟୁ ରନ୍ ଏଣ୍ଡ ଫ୍ୟୁଚର୍ ଡେଭଲପମେଣ୍ଟ ଅଫ୍ ଗୋଶାଳା ଆଣ୍ଡ ଧର୍ମଶାଳା, ହେଲ୍ପ ୟୁ ହେଭ୍ ନାଇସ୍ ଷ୍ଟେ ଇନ୍ ଧର୍ମଶାଳା। ମାନେ ଏଠି ମୋତେ 400 ପଡ଼ିଲା ଆମ ନେପାଳୀ ପଇସାରେ, କିନ୍ତୁ ମୋତେ ସେମାନେ 1000 ନେଲେ। ଆଉ ଯେତେବେଳେ ମୁଇଁ ମାନେ ଚାବି ସବମିଟ୍ କରିବି 10 ପୂର୍ବରୁ ନେକ୍ସଟ ଡେରେ, ମୋତେ ପୁଣି 600 ସେମାନେ ମୋତେ ପୁଣି ରିଫଣ୍ଡ କରିଦେବେ। ଏହା ହେଉଛି ୟାର ଏଠିକାର ସିଷ୍ଟମ, ଏଇଟା ମୋର ନାଁ ସବୁ ଲେଖା ହେଇଛି, ନେତାନନ୍ଦ କିଷାନ ଓଡ଼ିଶା ସୁନ୍ଦରଗଡ଼ ଭାରତ।
ଏଟା ହେଉଛି ରୁମ୍କୁ ଉଠିବା ପାଇଁ ରାସ୍ତା ଅଛି। ଏଗୁଡ଼ା ହେଉଛି ଧର୍ମଶାଳାର ହୋଟେଲ ଗୁଡ଼ା, ଦେଖନ୍ତୁ ଏମିତି ସବୁ ରହିଛି। ମୋ ରୁମ୍ ନମ୍ବର ହେଉଛି 37। ମୋତେ ଆଉ ଗୋଟେ ଉପର ମହଲା ଚଢ଼ିବା ପାଇଁ ଯିବା ପାଇଁ ପଡ଼ିବ। ରୁମ୍ ନମ୍ବର 37 ମୋର। ଏଟା ହେଉଛି ଆମ ରୁମ୍ ନମ୍ବର 38 39। ଏଇଟା ହେଉଛି ରୁମ୍ ନମ୍ବର 37। ଖୋଲା, ଏଇଟା ହେଉଛି ରୁମ୍ ନମ୍ବର 37। ୱାଓ, ଚାବିଟା ଆଣି ପକାଏ। ଏହା ହେଉଛି ରୁମ୍ ନମ୍ବର 37 ଦୃଶ୍ୟ। ଏମିତି ବେଡ୍ ପଡ଼ିଛି, ଗୋଟେ ପଙ୍ଖା ଲାଗିଛି, ଗୋଟେ ବଲ୍ ଲାଗିଛି, ଗୋଟେ ଚାର୍ଜ ଲଗାଇପାରିବ ଅନ୍ ହେଲା ସବୁ। ଭଗବାନର ଫଟୋ ଲାଗିଛି, ଆଉ ଏପଟେ ଝରକା ଅଛି। ଝରକା ଖୋଲିକି ଦେଖିବ, ଏଠି ମଶା ଫସା ପଶାର ଚାନ୍ସ ନାହିଁ। ହଉ ଚଳବା, ନେପାଳୀ 400 ଟଙ୍କା ଚଳବା। ଏହା ହେଉଛି ଧର୍ମଶାଳାର ଲେଟ୍ରିନ୍। 250 ଟଙ୍କାରେ ଏତିକି ସଫା ଅଛି, ଅବଶ୍ୟ ଭଲ ଅଛି, ଚଳବ। ହେଉଛି ଫେସ୍ ୱାଶ୍, ବ୍ରସ୍ ଫ୍ରସ୍ କରିପାରିବ, ଫ୍ରେସ୍ ଫ୍ରାସ୍ ହେଇପାରିବ। ପାଣିର 400 ଟଙ୍କା ଆମର ଇଣ୍ଡିଆରେ ପାଖାପାଖି 250 ଟଙ୍କା ହେଉଛି, ଆମର 250 ଟଙ୍କା ହେଉଛି ନେପାଳୀ ପଇସା, ଆମର 400 ଟଙ୍କା। ଆଉ ରୁମ୍ଟା ଚଳବା, ଗୋଟେ ରାତି ପାଇଁ ବହୁତ ଭଲ ଅଛି, ସଫା ସୁତୁରା ବି ପାଇଁ ଦେଖୁଥିଲି ମୁଇଁ, ଆଉ ଭଲ ଅଛି। ଆଉ ଏଇଟା ହେଉଛି ରୁମ୍। ଆଉ ୟାର ପରେ ଆମେ ଯିବା ପଶୁପତି, ଆମର କାଠମାଣ୍ଡୁର ଆରାଧ୍ୟ ଦେବତା ପଶୁପତିନାଥ ମନ୍ଦିରକୁ। ଏବଂ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଏକଲା ଆସେ ଟିକେ, ମାନେ ସବୁ ଜାଣା ବା ସବୁ ଜିନିଷ ଜାଣିବା ପାଇଁ ଟିକେ ଟାଇମ୍ ଲାଗେ, ଆଉ ଧାଡ଼ି କୋଡ଼ ଲାଗିଛି, ସେ ସାଙ୍ଗେ ଆସିଲେ ଏତେ ପ୍ରୋବ୍ଲେମ୍ ନାଇଁ ପଡ଼ିଥିଲା ମୋତେ। ତ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଜବାନ୍ ନେତ୍ରା କିଷାନ୍, ଭାରତ ମାତା କି ଜୟ।